ଢେଙ୍କାନାଳର ପୌର ସଂସ୍ଥା ଅଧୀନରେ ଥିବା ଜୁବୁଲି ଟାଉନ୍ ମଶାଣୀ ଉନ୍ନତିକରଣ ପାଇଁ ବିଗତ ସରକାର ଅମଳରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ଶବ ଦାହ ପାଇଁ ସାମାନ୍ୟ ସୁବିଧା ଟିକେ ପାଇବା ଏବେ ସାତ ସପନ ପାଲଟିଯାଇଛି। ରାତିରେ ଟର୍ଚ୍ଚ ଲଗାଇ କରାଯାଉଛି ଶବ ଦାହ। ଢେଙ୍କାନାଳର ସର୍ବପୁରାତନ ଜୁବୁଲି ଟାଉନ୍ ଅଞ୍ଚଳରେ ଥିବା ମଶାଣୀ ପୌର ସଂସ୍ଥା ଅଧୀନରେ ରହିଛି। ଜୁବୁଲି ଟାଉନ୍, ଦେଉଳ ସାହି, ରଥଗଡ଼ା, ଅମଲାପଡ଼ା ଆଦି ଅଞ୍ଚଳରେ କେହି ମୃତାହତ ହେଲେ ଏଠାରେ ଆଣି ଦାହ ସଂସ୍କାର କରାଯାଏ। ମଶାଣୀ ଫଳ ସୂଚକ କହୁଛି, ଉନ୍ନତିକରଣ ପାଇଁ 2018 ମସିହାରେ ତତ୍କାଳୀନ ବିଜେଡି ବିଧାୟକ ସରୋଜ ସାମଲ 60 ଲକ୍ଷ ଅନୁଦାନ ଦେଇଥିବା ବେଳେ 2023ରେ ବିଧାୟକ ସୁଧୀର ସାମଲ 58 ଲକ୍ଷ ଅନୁଦାନ ଦେଇଥିଲେ। କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲେ କ'ଣ ହେବ? ସାଧାରଣ ଲୋକଙ୍କୁ ଯେଉଁ ପ୍ରକାର ସୁବିଧା ମିଳିବା କଥା ତାହା ଏଠି ମିଳିପାରୁନାହିଁ। ରାତିରେ ଶବଦାହ କରିବାକୁ ଆସୁଥିବା ଲୋକମାନେ ଟର୍ଚ୍ଚ ଆଲୋକରେ ଶବଦାହ କରୁଛନ୍ତି। କ୍ରିୟାକର୍ମ ପାଇଁ ଏମିତିକି ପାଣି ଟିକିଏ ବି ନାହିଁ। ମଶାଣୀରେ ମୁଖ୍ୟ ଶବଦାହ ପିଣ୍ଡିରେ ଆଲୋକୀକରଣ ଓ ପାଣି ସୁବିଧାକୁ ଭୁଲିଯିବା ସହ କୋଟି କୋଟି ଟଙ୍କା ମିଳିମିଶି ଖାଇଯାଇଛନ୍ତି ପୌର କର୍ତ୍ତୃପକ୍ଷ। ରାତିରେ ହିଁ ଆସିଲୁ ଏଠି ତାଙ୍କୁ ପୋଡ଼ିବା ପାଇଁ, କିନ୍ତୁ ମୁଁ ଏଇଠି ଆସିକି ଦେଖେ ଯେ ଏଇ ପୁରା ଅନ୍ଧାର, କେହି ଲୋକ ନାହାନ୍ତି, ପାଣି ବ୍ୟବସ୍ଥା ନାହିଁ, କିଛି ନାହିଁ। ବଡ଼ ଅସୁବିଧାର ସମ୍ମୁଖୀନ ହେଲୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆରେଞ୍ଜମେଣ୍ଟ ହେଇଗଲା, କିନ୍ତୁ ବଡ଼ ହଇରାଣ ହେଲୁ ଆମେ। ଯଦି ଏଇଭଳିଆ ଅବସ୍ଥା ଆମର ମ୍ୟୁନିସିପାଲିଟି ଏରିଆ ଭିତରେ ଏଇଭଳିଆ ଅବସ୍ଥା ଯଦି ମଶାଣୀର, ତାହେଲେ ମୁଁ ଆଉ କ'ଣ କହିବି? କର୍ତ୍ତୃପକ୍ଷ ମାନେ ଏଇ ଏଇ ଜିନିଷକୁ କେମିତି ଅବହେଳା କରୁଛନ୍ତି? ତ ମୋର ରିକ୍ୱେଷ୍ଟ କି ଟିକେ ଦେଖନ୍ତୁ, ଯେମିତି ଆମ ଭଳିଆ ଆଉ କିଏ ହଇରାଣ ନ ହୁଅନ୍ତୁ। ଲାଇଟ୍ ବ୍ୟବସ୍ଥା କରନ୍ତୁ, ଗୋଟେ ଲୋକ ଆଟଲିଷ୍ଟ ୱାଚମ୍ୟାନ୍ ତ ରହିବା କଥା, ଯେ କି ଟିକେ ହେଲ୍ପ କରୁ, କେଉଁଠି ଯାଇକି ପଡ଼ିବେ, କ'ଣ କରିବେ, କ'ଣ ନାହିଁ, ଏଇଆ ମୋର ଆବେଦନ କର୍ତ୍ତୃପକ୍ଷ ଟିକେ ଏ ଆଡ଼କୁ ଟିକେ ଧ୍ୟାନ ଦେବା ପାଇଁ। ବାସନ୍ତୀ ମିଶ୍ରଙ୍କର ଶବଦାହ କରିବାକୁ ଆସିଥିଲେ, ଏଇ ସନ୍ଧ୍ୟାବେଳେ ଶବଦାହ କଲାବେଳକୁ କୌଣସି ଲାଇଟ୍ର ବ୍ୟବସ୍ଥା ନାହିଁ, ପୁରା ଅନ୍ଧକାର, ଭାରି ହଇରାଣ ହେବାକୁ ପଡ଼ୁଛି। ଆମେ ଟର୍ଚ୍ଚ ଲାଇଟ୍ ମାରିକିରି ଫୋକସ୍ରେ କାମ କରିବାକୁ ପଡ଼ୁଛି। ଏଥିପାଇଁ କର୍ତ୍ତୃପକ୍ଷଙ୍କୁ ମୁଁ ଦୃଢ଼ ଭାବେ ଦାବି କରୁଛି, ଏହାର ସୁଚିନ୍ତିତ ସୁବ୍ୟବସ୍ଥା କରାଯାଉ। ମଶାଣୀ ଭିତରେ ସୌନ୍ଦର୍ଯ୍ୟକରଣ ନାଁରେ ସେଭଳି ଆଖି ଦୃଶିଆ ଉନ୍ନତିକରଣ ହୋଇନଥିବା ସ୍ଥାନୀୟ ମଶାଣୀ ସୁରକ୍ଷା ମଞ୍ଚର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ତେବେ ସନ୍ଧ୍ୟା ହେଲେ ମଶାଣୀ ଭିତରେ ନିଶା ସେବନକାରୀ ଉପଦ୍ରବ ହେଉଛନ୍ତି। ପୌର ସଂସ୍ଥା 1.5 କୋଟି ଖର୍ଚ୍ଚର ଡିଣ୍ଡିମା ପିଟୁଥିବା ବେଳେ ଜଗୁଆଳିର ବ୍ୟବସ୍ଥା କରିନଥିବାରୁ ସେଠାରେ ଅସାମାଜିକ ତତ୍ତ୍ୱ ବଢ଼ୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଏନେଇ ଅସନ୍ତୋଷ ଦେଖାଦେଇଛି। ଆମେ ଆଜି ଗୋଟେ ଶବଦାହ କରିବା ପାଇଁ ଆସିଛୁ, କିନ୍ତୁ ଏହିପରି ଏହିଭଳି ଭାବରେ ତାର ବ୍ୟବସ୍ଥା, ମାନେ କ'ଣ ଲାଇଟ୍ ନାହିଁ, ଆମେ ଟର୍ଚ୍ଚରେ ଆଜି ଶବଦାହ କରିବାକୁ ବ୍ୟବସ୍ଥା କରୁଛୁ। କାହିଁକି ନା ଚାରିଆଡ଼େ ଅନ୍ଧାର, ଏଇଠି ଯେଉଁ ଆଡ଼ାସ୍ଥଳୀ କରୁଛନ୍ତି, ମଦ ପିଇ ଦେଖୁନାହାନ୍ତି, କିନ୍ତୁ ଅବ୍ୟବସ୍ଥା ଚାଲିଛି, କିନ୍ତୁ ଏଠି କୋଟି କୋଟି ଟଙ୍କାର କାମ ଚାଲିଛି, କିନ୍ତୁ ଏହାର ଉନ୍ନତିକରଣ ନାଁରେ ସବୁ ପଇସା ତଳୁ କରିଦେଇଛନ୍ତି। ଅର୍ଥାତ୍ ମାନେ ଆମର ଏଠି ଗୋଟେ ସୁରକ୍ଷା ସମିତି ଅଛି, ଆମର ଗୋଟେ ଖାଇରଗଡ଼ା ସୁରକ୍ଷା ସମିତି ଅଛି, ଏତେ ଟଙ୍କାର କାମ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ନଜଣେ କାମ କରାଯାଇଛି, ଯେଉଁ କାଣର କାମର କୌଣସି ମୂଲ୍ୟ ନାହିଁ, ଯାହାଫଳରେ କି ଆମେ ଏଇ ଦୁର୍ଦ୍ଦଶା ଭୋଗୁଛୁ। ଏଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରଶାସନକୁ ଦାୟୀ କରିବୁ, କାହିଁକି ନା ପ୍ରଶାସନ ଜ୍ଞାତ ସ୍ତରରେ ଏସବୁ ବ୍ୟବସ୍ଥା ଚାଲିଛି। କାରଣ ଆପଣ ବର୍ତ୍ତମାନ ଦେଖନ୍ତୁ, ଚତୁର୍ପାର୍ଶ୍ୱ ପୁରା କିଟିକିଟି ଅନ୍ଧାର, ଯାହାଫଳରେ ଆମେ ଟର୍ଚ୍ଚ ମାରି ବର୍ତ୍ତମାନ ଶବଦାହ କରୁଛୁ। ତେବେ କ'ଣ ଆପଣମାନେ ଏହାର ତଦନ୍ତ ପାଇଁ ଦାବି କରିବେ? ଆମେ ଏହାର ତଦନ୍ତ ପାଇଁ ନିଶ୍ଚିତ ଭାବରେ ଦାବି କରିବୁ। ଯଦି ଏହାର କିଛି ପ୍ରତିକାର ସୁପ୍ରତିକାର କିଛି ନ ହୁଏ, ଆଗାମୀ ଦିନରେ ଆମେ ଆନ୍ଦୋଳନର ବ୍ୟବସ୍ଥାର ଗ୍ରହଣ କରିବୁ। ବ୍ୟବସ୍ଥା ଦୃଷ୍ଟିରୁ ତ ଚତୁର୍ପାର୍ଶ୍ୱ କ'ଣ କ'ଣ କରାଯାଇଛି, ବହୁତ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ସେ ଅର୍ଥ କାହିଁ ଲାଗୁନି ସମ୍ପୂର୍ଣ୍ଣ ବ୍ୟୟ ହେଲା ଭଳି। ଆଉ ଲାଇଟ୍ର ବ୍ୟବସ୍ଥା ନାହିଁ, ଏକଦମ ଅନ୍ଧାର ଅଛି, ଆଉ ତାର ପରିସର ବି ସଫା କମ୍ କରାହେଇଛି, ପୁରାଟା ସଫା ହେବା କଥା, ଆଉ ପଛପଟୁ ମଧ୍ୟ ଆଲୋକ ବ୍ୟବସ୍ଥା ହେବା କଥା, ସେ ନାହିଁ। କିନ୍ତୁ ଫଳକରୁ ଜଣାପଡ଼ୁଛି ଯେ ବହୁ ବ୍ୟୟ ହେଇଛି, 58 ଲକ୍ଷ ଆଉ ରିସେଣ୍ଟଲି ଖର୍ଚ୍ଚ ହେଇଛି, ଆଉ ତେଣୁ ଏଇଟା ଦେଖାହେଉଛି ଯେ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଦରକାର ହେଉଛି ଯେ କାମ ଠିକ୍ରେ ହେଇଛି କି ନାହିଁ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।